ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବାଲେଶ୍ୱରିଆ। ଆପଣଙ୍କୁ ଟିକେ ମୋ କଥା ଶୁଣିବାକୁ ଅଡୁଆ ଲାଗିବ ତ ମ୍ୟାନେଜ କରିନେବେ। ତ ଆଜି ଚାଲନ୍ତୁ କଥା ହେବା ଆମେ ନିଜେ ନିଜର କେମିତି ସବସ୍କ୍ରାଇବର ବଢେଇବା। ମୁଁ ପ୍ରଥମେ ତ କହୁଛି ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି ସେମାନେ କହନ୍ତି ୱାଇଟି ଷ୍ଟୁଡିଓର ଏ ସେଟିଂ ଅନ୍ କର ସେ ସେଟିଂ ଅନ୍ କର ତାହେଲେ ତୁମର 2 ମିନିଟର ସବସ୍କ୍ରାଇବର ବଢିଯିବ। ସେମିତି ଯଦି ହଉଥାନ୍ତା ତାହେଲେ ସେମାନେ ଭିଡିଓ ମଝିରେ କାହିଁକି କହନ୍ତି ଯେ ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ମୋତେ ଗୋଟେ ସବସ୍କ୍ରାଇବ କରିବେ। ଯଦି ସେଟିଂ ଅନ୍ କରିଲେ ଯଦି ସବସ୍କ୍ରାଇବ ବଢୁଛି ତାହେଲେ ଆପଣ ଆମକୁ କାହିଁକି ସବସ୍କ୍ରାଇବ କରିବା ପାଇଁ କହୁଛନ୍ତି? ତ ମୁଁ ଆଜି ଆପଣଙ୍କୁ ଏମିତି କିଛି ଦେଶୀ ଯୁଗାଡ଼ କହିବି ଯେଉଁଥିରେ କି ଆପଣ ଆପଣଙ୍କର ନିଜର ସବସ୍କ୍ରାଇବର ବଢେଇ ପାରିବେ। ପ୍ରଥମ ହଉଛି ଆପଣ ଏମିତି କିଛି ଭିଡିଓ ବନାନ୍ତୁ ଯେଟା କି ପୁରା ୟୁନିକ୍ ହେଇଥିବ ଯେଟାକୁ ଲୋକ ଦେଖିଲେ ଆପେ ଆପେ ସବସ୍କ୍ରାଇବ କରିବେ। ସେଟା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ ଯେହେତୁ ଆମେ ବି ଏ ଲାଇନରେ ନୂଆ ଆସିଛୁ। ଏମିତି ଗୋଟେ ହଠାତ୍ ଗୋଟେ ଏମିତି ସୁନ୍ଦର କରି ଭିଡିଓ କରିବା ଯୋଉଟାରେ କି ସବସ୍କ୍ରାଇବର ବଢିବେ। ସେମିତି ତ ହୁଏନି। ତ ଫାଷ୍ଟ ମୁଁ କହି ରଖୁଛି ଯୋଉମାନେ ନୂଆ ନୂଆ କ୍ରିଏଟର ହେଇଥାନ୍ତି ନା ସେମାନଙ୍କୁ ସବସ୍କ୍ରାଇବର ପାଇଁ ବହୁତ ଟେନସନ ହୁଏ। କେମିତି ତାଙ୍କର ସବସ୍କ୍ରାଇବ ବଢାଇବେ ସେ ପାଇଁ ବହୁତ ଟେନସନ ହୁଏ। ତ ମୁଁ ଆଜି ଆପଣଙ୍କୁ କହିବି କେତୋଟି ଉପାୟ ସେ ଉପାୟ ଆପଣ ନିଜେ କରନ୍ତୁ ଦେଖିବେ ହୁଏତ କିଛି ଆପଣଙ୍କୁ ହେଲ୍ପ ମିଳିପାରିବ। ମୁଁ ପ୍ରଥମତଃ ଆପଣମାନଙ୍କୁ କହି ରଖୁଛି ମୁଁ ବି ଏ ଲାଇନରେ ପୁରା ନୂଆ। ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିବେ ମୋର 30-40 ଏମିତି ସବସ୍କ୍ରାଇବର ଅଛନ୍ତି ବେଶୀ ନାହାନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଆପଣ ମୋତେ ଗୋଟେ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ ଦିଦି ମୁଁ ଆପଣଙ୍କୁ ଗୋଟେ ସବସ୍କ୍ରାଇବ କରୁଛି। ମୁଁ ନିଶ୍ଚିତ ଆପଣଙ୍କୁ ବି ଗୋଟେ ସବସ୍କ୍ରାଇବ କରିବି। ଏଟା ହେଲା କଣ ଜଣେ ଆଉ ଜଣଙ୍କୁ ହେଲ୍ପ କରିବାର। ମୁଁ ଆପଣ ମୋତେ ହେଲ୍ପ କଲେ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। କିନ୍ତୁ ବଡ଼ ବଡ଼ ସବସ୍କ୍ରାଇବର ମାନେ ଥାଆନ୍ତି ଆମେ ତାଙ୍କୁ ସବସ୍କ୍ରାଇବ କରୁ କିନ୍ତୁ ସେ ଆମକୁ କେବେ ସବସ୍କ୍ରାଇବ କରନ୍ତିନି। ସବସ୍କ୍ରାଇବ କରିବା ତ ବହୁତ ଦୂରର କଥା କିନ୍ତୁ ସେମାନେ ଆମ ମେସେଜର ରିପ୍ଲାଏ ବି କେବେ ଦିଅନ୍ତିନି। କୁହନ୍ତି ଆମକୁ ମେସେଜ କର ଆମେ ସଲ୍ଭ କରିବୁ। କିନ୍ତୁ କେବେ ବି ମେସେଜର ରିପ୍ଲାଏ ମଧ୍ୟ ସିଏ ଦିଅନ୍ତିନି। ତ ଆଉ କିଛି ଦେଶୀ ଯୁଗାଡ଼ ମୁଁ କହୁଛି ଆପଣଙ୍କୁ ଆପଣ ଖେଳିବାକୁ ଯାଆନ୍ତୁ ବୁଲିବାକୁ ଯାଆନ୍ତୁ ଯୋଉ କୌଣସି ମାର୍କେଟ ଫାର୍କେଟ ଯାଆନ୍ତୁ ଆପଣଙ୍କ ଆଖପାଖରେ ବହୁତ ଲୋକ ଦେଖୁଥିବେ ତାଙ୍କ ସାଥିରେ ଫାଷ୍ଟ କଥା କୁହନ୍ତୁ। କଥା କହିକି ଟିକେ ହସ ମଜାକ କରନ୍ତୁ ତ ତାପରେ ତାଙ୍କ ପାଖରୁ ତାଙ୍କ ମୋବାଇଲ ମାଗନ୍ତୁ। ମାଗି ଆଣିକି ତାଙ୍କ ମୋବାଇଲରୁ ଆପଣଙ୍କ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତାଙ୍କ ମୋବାଇଲ ତାଙ୍କୁ ଦେଇ ଦିଅନ୍ତୁ। ତ ଆଉ ଗୋଟେ ଉପାୟ ହେଲା ଚ୍ୟାନେଲ ସେୟାର। ଆପଣଙ୍କର ରିଲେଟିଭ ଯିଏ ବି ଥାନ୍ତୁ ତାଙ୍କୁ ଆପଣ ଆପଣଙ୍କର ଚ୍ୟାନେଲଟା ସେୟାର କରନ୍ତୁ। ଆଉ କୁହନ୍ତୁ ମତେ ଗୋଟେ ସବସ୍କ୍ରାଇବ କରିବା ପାଇଁ। ତ ଯେମିତି ହଉ ତାଙ୍କ ଗୁଡ଼ ହାତ ଧରି ଗୋଟେ ସବସ୍କ୍ରାଇବ କରିନେବେ। ଦେଖିବେ ବହୁତ ଲୋକ ସବସ୍କ୍ରାଇବ କରନ୍ତିନି। ଆପଣଙ୍କୁ କହିବେ ମୁଁ ଆପଣଙ୍କୁ ଏ ଲାଇନରେ ହେଲ୍ପ କରିବି ମୋର ଯିଏ ସାଙ୍ଗସାଥି ଅଛି ତା ଦ୍ୱାରା ବି ଆପଣଙ୍କୁ ଗୋଟେ ସବସ୍କ୍ରାଇବ କରିଦେବି। କହିବେ କିନ୍ତୁ କେହି ଏ ଲାଇନରେ ଆପଣଙ୍କୁ ହେଲ୍ପ କରିବେନି। ଗୋଟେ ବି ସବସ୍କ୍ରାଇବ ଆପଣଙ୍କୁ ସେମାନେ କରିଦେବେନି। ଆଉ ଗୋଟିଏ କଥା ହେଲା ଆପଣଙ୍କର ଯୋଉଠି ବି ବାହାଘର ହଉ ଯୋଉ ପ୍ରକାର ବି ନିମନ୍ତ୍ରଣ ହଉ ଆପଣ ସେ ଜାଗାକୁ ଯାଆନ୍ତୁ କିଛି ଲୋକଙ୍କ ସାଥିରେ ମିଶନ୍ତୁ ଆପଣଙ୍କର ଚ୍ୟାନେଲକୁ ତାକୁ ଦେଖାନ୍ତୁ ତାଙ୍କ ମୋବାଇଲରୁ ଆପଣଙ୍କୁ ଗୋଟେ ସବସ୍କ୍ରାଇବ ନିଶ୍ଚିତ ଗୋଟେ କରିନିଅନ୍ତୁ। ଏହା ଫଳରେ କଣ ହବ ନା ଆପଣଙ୍କର ସବୁଦିନ ଗୋଟେ ଗୋଟେ ହଉ ବଢିବ। ଏକା ବେଳେ ତ ଆମେ ଏମିତି ବଡ ୟୁଟ୍ୟୁବର ନୁହେଁ ଯେ ଆମକୁ ଏମିତି ହଜାର ହଜାର ଗୋଟେ ଗୋଟେ ଦିନରେ ମିଳିବ ସେମିତି ତ ହବନି। ତ ଗୋଟେ ଗୋଟେ ରୁ ଆରମ୍ଭ କରନ୍ତୁ ଦେଖିବେ ଗୋଟେ ଯୋଡିକି ଏମିତି 1000 2000 3000 ବି ଆମେ କରିପାରିବା କାହିଁକି କରିପାରିବାନି। ଆମେ ବି ଛୋଟରୁ ବଡ ହବା ପାଇଁ ଚେଷ୍ଟା କରିବା ଏ ଦିଗରୁ ଆମକୁ କେହି ସାହାଯ୍ୟ କରିବେନି। ନିଜେ ନିଜକୁ ସାହାଯ୍ୟ କରି ଆସ୍ତେ ଆସ୍ତେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ନିଜେ ଜାଣିଛି ଏ ଲାଇନରେ ସବସ୍କ୍ରାଇବର ବଢିବାର କେତେ କଷ୍ଟ କିଛି ନାହିଁ। ଆମେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିବା ଆପଣ ମତେ କରନ୍ତୁ ମୁଁ ଆପଣଙ୍କୁ କରିବି ନିହାତି ଏ ଯିଏ ମୋ ଭିଡିଓ ଦେଖିବ ସିଏ ବି ଆପଣଙ୍କୁ କରିବ ଆପଣ ବି ତାକୁ କରିବେ ଏହା ଫଳରେ କଣ ହବ ନିହାତି ତ 4-5ଟା ସବସ୍କ୍ରାଇବର ବଢିବେ ନିଶ୍ଚିତ ବଢିବେ। ଏଇଟା କଣ ହବ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିବା। ଆଉ ମୁଁ ବେଶୀ କିଛି କହିବିନି କାହିଁକିନା ମୁଁ ତ ଏମିତି କରି ମୋର ସବସ୍କ୍ରାଇବର ବଢଉଛି ମୁଁ ଆପଣଙ୍କୁ ଆଉ ବେଶୀ ଜ୍ଞାନ କଣ ଦେବି ମୁଁ ତ ଆଉ କିଛି ବେଶୀ କହିପାରିବିନି। ତ ମୋର ଏ ଲାଇନରେ ବି ପୁରା ନୂଆ ଏଟା ମୋର ହୁଏତ ସେକେଣ୍ଡ ଭିଡିଓ ଲଙ୍ଗ ଭିଡିଓ ତ ଏ ଭିଡିଓ ଟା ବେଶୀ କହିଲେ ଲମ୍ବା ହେଇଯିବ ଲୋକ ଦେଖିବା ପାଇଁ ପସନ୍ଦ କରିବେନି ତ ଏଇଠି ମୁଁ ରହୁଛି ଆପଣଙ୍କୁ ଯଦି ମୋର ଭିଡିଓ ପସନ୍ଦ ହଉଥିବ ନିହାତି ଗୋଟେ ସବସ୍କ୍ରାଇବ କରିବେ
କମେଣ୍ଟ ନିହାତି କରିବେ ଦିଦି ଭିଡ଼ିଓ ଭଲ ଲାଗୁଛି କି ଯଦି ସବସ୍କ୍ରାଇବ୍ ବି କରିଥିବେ ମୋତେ ଗୋଟେ କମେଣ୍ଟ କରିବେ ମୁଁ ନିଶ୍ଚିତ ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ ବି କରିବି। ତ ରହୁଛି ଜୟ ଜଗନ୍ନାଥ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।